ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଶା କରୁଛି ସମସ୍ତେ ସୁସ୍ଥ ଥିବେ, ଭଲ ଥିବେ। ଆମେ ଭଲ ରହିଲେ ଆଗକୁ ବଢ଼ିପାରିବା ଏବଂ ପାଠ ପଢ଼ିପାରିବା। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଓଡ଼ିଶାର ବୃହତ୍ତମ, ଦୀର୍ଘତମ, ଉଚ୍ଚତମ ଓ କ୍ଷୁଦ୍ରତମ ସ୍ଥାନ ବିଷୟରେ। ତ ଚାଲନ୍ତୁ, ଆମେ ଏବେ ପଢ଼ା ଆରମ୍ଭ କରିବା। ତ ମୋ ଚ୍ୟାନେଲରେ ଯଦି ଷ୍ଟୁଡେଣ୍ଟସ୍ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଏବେ ଆସନ୍ତୁ, ପଢ଼ା ଆରମ୍ଭ କରିବା। ଓଡ଼ିଶାର ବୃହତ୍ତମ ବନ୍ଦର ପାରାଦୀପ ବନ୍ଦର, ଦୀର୍ଘତମ ଗୁମ୍ଫା ରାଣୀ ଗୁମ୍ଫା ଉଦୟଗିରି, ଦୀର୍ଘତମ ନଦୀ ମହାନଦୀ, ବୃହତ୍ତମ ଚିଡ଼ିଆଖାନା ନନ୍ଦନକାନନ, ବୃହତ୍ତମ ପାଚେରୀ ମେଘନାଦ ପାଚେରୀ, ବୃହତ୍ତମ ଲୁଣି ହ୍ରଦ ଚିଲିକା, ପୁରାତନ ସହର କଟକ, ଦୀର୍ଘତମ ଜାତୀୟ ରାଜପଥ ଲୁହାରଚତି, ବରଗଡ଼ଠାରୁ ପାରାଦୀପ ପର୍ଯ୍ୟନ୍ତ ଯେଉଁଟା ଅଛି, ଉଚ୍ଚତମ ବ୍ରିଜ୍ ରାସ୍ତା କଟକରେ ଅବସ୍ଥିତ, ଦୀର୍ଘତମ ସେତୁ ଟି ସେତୁ କଟକ, ଦୀର୍ଘତମ ଜଳପ୍ରପାତ ବରେହିପାନି ଜଳପ୍ରପାତ, ବୃହତ୍ତମ କ୍ରୀଡ଼ାଙ୍ଗନ ବାରବାଟୀ ଷ୍ଟାଡିୟମ, ଯାହା କଟକରେ ଅବସ୍ଥିତ, ଦୀର୍ଘତମ ନଦୀବନ୍ଧ ହୀରାକୁଦ ନଦୀବନ୍ଧ, ଆପଣମାନେ ଜାଣିଥିବେ। ତ ଷ୍ଟୁଡେଣ୍ଟସ୍, ଏ ସବୁ ବହୁତ ଇମ୍ପୋର୍ଟାଣ୍ଟ, ଏହାକୁ ମନେ ରଖନ୍ତୁ। ତ ଏବେ ଆସନ୍ତୁ, ଆମେ ପଢିବା। ନେକ୍ସଟ ପେଜ୍ ଦେଖନ୍ତୁ। ନେକ୍ସଟ ପେଜରେ ଆମେ ଦେଖିବା ତାହେଲେ କ'ଣ ଅଛି। ତ ଏବେ ଆସୁଛି, ନେକ୍ସଟ ପେଜରେ ଆସୁଛି ବୃହତ୍ତମ ରାଜ୍ୟ ରାଜପଥ ଭବାନୀପାଟଣା ଠାରୁ ଗୁଣୁପୁର କାଶୀପୁର, ଯୋଉଟା ରାୟଗଡ଼ ଜିଲ୍ଲାରେ ଅବସ୍ଥିତ। ବୃହତ୍ତମ ରେଲୱେ ଷ୍ଟେସନ ଖୋର୍ଦ୍ଧା ରେଲୱେ ଷ୍ଟେସନ, ବୃହତ୍ତମ ରେଲୱେ ଜଙ୍କସନ ଖୋର୍ଦ୍ଧା, ବୃହତ୍ତମ ଚିକିତ୍ସାଳୟ କଟକ ଏସ୍ସିବି ମେଡିକାଲ, ବୃହତ୍ତମ ରେଡିଓ ଷ୍ଟେସନ ଆକାଶବାଣୀ କଟକ, ବୃହତ୍ତମ ଟିଭି ଷ୍ଟେସନ କଳିଙ୍ଗ ଟିଭି, ବୃହତ୍ତମ ବିମାନ ବନ୍ଦର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର, ଯାହା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାମରେ ନାମିତ। ଦେନ୍ ତାପରେ ଆସୁଛି ଆମ ଓଡ଼ିଶାର ବୃହତ୍ତମ ଗ୍ରାମ ଭୁବନ, ଯାହା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଦେନ୍ ତାପରେ ଆସୁଛି ଓଡ଼ିଶାର ବୃହତ୍ତମ ବସଷ୍ଟାଣ୍ଡ ବରମୁଣ୍ଡା ବସଷ୍ଟାଣ୍ଡ, ଯାହା ଆମ ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଦେନ୍ ତାପରେ ଆସୁଛି ଆମର ବୃହତ୍ତମ ଉଷ୍ମ ପ୍ରସବଣ ଅଟ୍ରି, ଯୋଉଠି ଉଷୁମ ପାଣି ବାହାରେ, ସେ ଜାଗାର ନାଁ ହେଲା ଅଟ୍ରି। ଦେନ୍ ତାପରେ ଆସୁଛି ଆମର ବୃହତ୍ତମ ଯାତ୍ରା ରଥଯାତ୍ରା, ଯାହା ଆମର ପୁରୀରେ ପାଳନ କରାଯାଏ। ଦେନ୍ ଆସନ୍ତୁ ଷ୍ଟୁଡେଣ୍ଟସ୍, ନେକ୍ସଟ ପେଜକୁ ଯଦି ଦେଖିବା, ନେକ୍ସଟ ପେଜରେ କ'ଣ କ'ଣ ଅଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଏବେ ନେକ୍ସଟ ପେଜରେ ଆସୁଛି ବୃହତ୍ତମ ଗ୍ରାମ ପଞ୍ଚାୟତ ବୋରିଗୁମା, ପ୍ରସିଦ୍ଧ ପର୍ବ ଓଡ଼ିଶାର ଦୁର୍ଗା ପୂଜା, ବାଲିଯାତ୍ରା, ନୂଆଖାଇ, ବୃହତ୍ତମ ପାଠାଗାର ଓଡ଼ିଶାର ହରିକୃଷ୍ଣ ମହତାବ ରାଜ୍ୟ ପାଠାଗାର, ଯାହା ଭୁବନେଶ୍ୱରରେ ଅବସ୍ଥିତ, ବୃହତ୍ତମ ମଠ ଏମାର ମଠ ପୁରୀ, ଦୀର୍ଘତମ ହାଟ ଓଡ଼ିଶାର କଣ୍ଟିଲୋ, ବୃହତ୍ତମ ଆଲୁମିନିୟମ କେନ୍ଦ୍ର ନାଲକୋ, ଅନୁଗୁଳ ଜିଲ୍ଲାରେ ଅବସ୍ଥିତ, ବୃହତ୍ତମ ସହର ଓଡ଼ିଶାର କଟକ, ବୃହତ୍ତମ ହୋଟେଲ ମେ ଫେୟାର ଲାଗୁନ୍, ଯେଉଁଟା ଭୁବନେଶ୍ୱରରେ ଅବସ୍ଥିତ, ବୃହତ୍ତମ ମନ୍ଦିର ଶ୍ରୀଜଗନ୍ନାଥ ମନ୍ଦିର, ଉଚ୍ଚତମ ମନ୍ଦିର ଲିଙ୍ଗରାଜ ମନ୍ଦିର, ବୃହତ୍ତମ ଗୋଦାମ କଟକ ମାଲଗୋଦାମ, ବୃହତ୍ତମ ପାର୍କ ଏକାମ୍ର କାନନ ପାର୍କ, ଯାହା ଭୁବନେଶ୍ୱରରେ ଅବସ୍ଥିତ, ବୃହତ୍ତମ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା। ସ୍ଥାନ ଆକାରରେ ଦେଖିଲେ ଓଡ଼ିଶାର ବୃହତ୍ତମ ଜିଲ୍ଲା ହେଲେ ଆମର ମୟୂରଭଞ୍ଜ ଜିଲ୍ଲା। ତାପରେ ଆସୁଛି ବୃହତ୍ତମ ଜିଲ୍ଲା ଲୋକ ସଂଖ୍ୟା ଦୃଷ୍ଟିରେ ଦେଖିଲେ ଗଞ୍ଜାମ ହେଉଛି ଓଡ଼ିଶାର ବୃହତ୍ତମ ଜିଲ୍ଲା ଲୋକ ସଂଖ୍ୟା ଦୃଷ୍ଟିରେ ଦେଖିଲେ। ତାପରେ ଆସୁଛି ଓଡ଼ିଶାର ଆମର କ୍ଷୁଦ୍ରତମ ଜିଲ୍ଲା। ଆସନ୍ତୁ ଦେଖିବା, ଜାଣିବା ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା, ଯୋଉଟା ସ୍ଥାନ ଆକାରରେ ଦେଖିଲେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ଅଟେ ଜଗତସିଂହପୁର, ସ୍ଥାନ ଆକାରରେ ଦେଖିଲେ। ତାପରେ ଆସୁଛି ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ପୁଣି ରହୁଛି ଲୋକ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଦେଓଗଡ଼ ହେଉଛି ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା। ବୃହତ୍ତମ ବତିଘର ହେଉଛି ବାଲେଶ୍ୱର ବା ଲାଇଟ୍ ହାଉସ୍ ଯୋଉ କହନ୍ତି, ତାହା ହେଲା ବାଲେଶ୍ୱର ଜିଲ୍ଲା ଅବସ୍ଥିତ। ଉଚ୍ଚତମ ପର୍ବତ ଓଡ଼ିଶାର ଦେଓମାଳି ପର୍ବତ। ବୃହତ୍ତମ ୟୁନିଭର୍ସିଟି ଓଡ଼ିଶାରେ ଅବସ୍ଥିତ ଉତ୍କଳ ୟୁନିଭର୍ସିଟି, ଯାହା ଭୁବନେଶ୍ୱର ବାଣୀବିହାରରେ ଅବସ୍ଥିତ। ତାପରେ ଆସୁଛି ବୃହତ୍ତମ ଖଣି ତାଳଚେର ଖଣି, ବୃହତ୍ତମ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ତାଳଚେର, ବୃହତ୍ତମ ଦୁଗ୍ଧ ସଂଗ୍ରହ କେନ୍ଦ୍ର ପାଇକମାଳ, ବୃହତ୍ତମ ଅପରିଷ୍କାର ସହର ଭୁବନେଶ୍ୱର। ଅଧିକ ବର୍ଷା ଆମ ଓଡ଼ିଶାରେ କେଉଁଠି ହୁଏ? ତାହା ହେଲା ପୁରୀ। ସ୍ୱଳ୍ପ ବର୍ଷା କେଉଁଠି ହୁଏ? ତାହା ହେଲା ଗଞ୍ଜାମ। ତ ଷ୍ଟୁଡେଣ୍ଟସ୍, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ବିଷୟରେ ଆପଣଙ୍କର ସାଧାରଣ ଜ୍ଞାନ ଟିକେ ଆସିଯିବ ଏହାକୁ ପଢ଼ିଲା ମାତ୍ରେ। ତ ଷ୍ଟୁଡେଣ୍ଟସ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହାକୁ ମନେ ରଖନ୍ତୁ, ଯାହା ଆପଣଙ୍କୁ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମରେ ବହୁତ ହେଲ୍ପ କରିବ।